In the name of the Father, the Son, and the Holy Spirit. ପିତା ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ May the grace and the mercies of our Lord be with us now and always. ଆମ ପରମେଶ୍ୱରଙ୍କ ଦୟା ଏବଂ ଅନୁଗ୍ରହ ଆମ ସହିତ ବର୍ତ୍ତମାନ ଏବଂ ସଦାସର୍ବଦା ହେଉ। We are now going to enter into one of the most precious opportunity of partaking in this year's Lent. ବର୍ତ୍ତମାନ ଆମେ ଏହି ବର୍ଷର ଲେଣ୍ଟରେ ଅଂଶଗ୍ରହଣ କରିବାର ସବୁଠାରୁ ବହୁମୂଲ୍ୟ ଅବସରରେ ପ୍ରବେଶ କରିବାକୁ ଯାଉଅଛୁ। It is God's mercy that we can partake and participate in this Lent, which brings spiritual growth and much grace from the Lord, and our life, spiritual life, be renewed in a way that nothing else can do. ଏହା ପରମେଶ୍ୱରଙ୍କ ଦୟା ଅଟେ ଯେ ଆମେ ଏହି ଲେଣ୍ଟରେ ସହଭାଗୀ ହୋଇପାରିବା ତଥା ଅଂଶଗ୍ରହଣ କରିପାରିବା, ଯାହା ଆତ୍ମିକ ବିକାଶ ଓ ପ୍ରଭୁ ପରମେଶ୍ୱରଙ୍କ ଠାରୁ ଅନୁଗ୍ରହ ଆଣିଥାଏ। ପୁଣି ଆମ ଜୀବନକୁ ଆତ୍ମିକ ଭାବରେ ଏହିପରି ନୂତନ କରିଥାଏ, ଯାହା ଅନ୍ୟ କୌଣସି ବିଷୟଠାରୁ ହୋଇପାରିବ ନାହିଁ। Now, how do you prepare for Lent? ତେବେ ବର୍ତ୍ତମାନ ଆପଣ ଲେଣ୍ଟ ପାଇଁ କିପରି ପ୍ରସ୍ତୁତ କରିବେ? Both individuals and as a family and as a congregation, the faithful, we all look forward and do decide that this is going to be a season of Lent, which means journeying with Christ for greater understanding and intimacy with the Lord Jesus Christ. ବ୍ୟକ୍ତିଗତ ପାରିବାରିକ ଓ ମଣ୍ଡଳୀର ବିଶ୍ୱାସୀ ଭାବରେ ଆମେ ସମସ୍ତେ ଅପେକ୍ଷା କରୁ, ପୁଣି ନିର୍ଣ୍ଣୟ କରୁ ଯେ ଏହା ଲେଣ୍ଟର ସମୟ, ଯାହାର ଅର୍ଥ ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଅଧିକ ଘନିଷ୍ଠତା ପାଇଁ ତାହାଙ୍କ ସହିତ ଯାତ୍ରା କରିବା। One thing you want to make sure that you do practice Lenten prayers. They are very, very important prayers, and of course partaking from the Eucharist and fellowship and meditating on God's word, these are all part of the Lenten journey. ଗୋଟିଏ ବିଷୟ ଆପଣଙ୍କୁ ସୁନିଶ୍ଚିତ ହେବା ଉଚିତ, ତାହା ହେଉଛି ଆପଣ ଲେଣ୍ଟ ପ୍ରାର୍ଥନାର ଅଭ୍ୟାସ କରନ୍ତୁ। ସେହି ପ୍ରାର୍ଥନା ଗୁଡ଼ିକ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ପୁଣି ଅବଶ୍ୟ ବିଶ୍ୱସ୍ତ ଭାବରେ ପ୍ରଭୁ ଭୋଜ ଓ ସହଭାଗିତାରେ ଅଂଶଗ୍ରହଣ କରନ୍ତୁ ଏବଂ ପରମେଶ୍ୱରଙ୍କ ବାକ୍ୟ ଧ୍ୟାନ କରନ୍ତୁ। ଏହି ସମସ୍ତ ବିଷୟ ଲେଣ୍ଟ ଯାତ୍ରାର ଭାଗ ଅଟେ। Of course, fasting, either one meal or two meals or whatever, is part of Lent. ନିଶ୍ଚୟ ଭାବରେ ଦିନର ଗୋଟିଏ ଓଳି କିମ୍ବା ଦୁଇ ଓଳିର ଖାଦ୍ୟରୁ ଉପବାସ କରିବା ଲେଣ୍ଟର ଅଂଶ ଅଟେ। Avoiding certain kind of food is also part of the Lent journey. କେତେକ ନିର୍ଦ୍ଦିଷ୍ଟ ଖାଦ୍ୟ ଠାରୁ ଦୂରେଇ ରହିବା ମଧ୍ୟ ଲେଣ୍ଟ ଯାତ୍ରାର ଅଂଶ ଅଟେ। And the reason is this, the scripture says, man shall not live by bread alone, but by the word of God. And this is a journey we experience to be sustained supernaturally by the Lord. ଏବଂ ଏହାର କାରଣ ଆପଣ ଜାଣନ୍ତି, ପବିତ୍ର ଶାସ୍ତ୍ର କହେ, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ବରଂ ଈଶ୍ୱରଙ୍କ ମୁଖ ନିଃସୃତ ବାକ୍ୟରେ ବଞ୍ଚିବ। ପୁଣି ଏହା ଏକ ଏପରି ଯାତ୍ରା ଅଟେ, ଯାହାକୁ ଆମେ ପରମେଶ୍ୱରଙ୍କ ଦ୍ୱାରା ଅହୈକିକ ଭାବରେ ବଜାୟ ରଖିବାର ଅନୁଭବ କରିଥାଉ। Think about the season where all the trees shed their leaves, a season of giving up everything. Their inner strength and depth now is increased. The same thing with our life. ସେହି ଋତୁ ବିଷୟରେ ଚିନ୍ତା କରନ୍ତୁ, ଯେଉଁ ଋତୁରେ ଗଛ ନିଜର ପତ୍ର ଛାଡ଼ିଥାଏ। ସବୁ କିଛି ପରିତ୍ୟାଗ କରିବାର ଏକ ଋତୁ। ସବୁ ପରିତ୍ୟାଗ ପରେ ଗଛର ଆନ୍ତରିକ ଶକ୍ତି ଓ ଗଭୀରତା ବୃଦ୍ଧି ହୋଇଥାଏ। ଏହା ଆମ ଜୀବନ ସହିତ ମଧ୍ୟ ହୋଇଥାଏ। Fasting is not just from food, fasting from sin, habits. Somebody cannot give up talking to people all the time, hearing negative things, gossip. They choose not to do any of these things during this season
but change by God's grace. ଉପବାସ କେବଳ ଭୋଜନର ନୁହେଁ ବରଂ ପାପରୁ ଏବଂ ଅଭ୍ୟାସ ଗୁଡ଼ିକରୁ ମଧ୍ୟ ଉପବାସ କରିବା। ଯେପରିକି କେହି କେହି ସବୁବେଳେ ଅନ୍ୟମାନଙ୍କ ସହିତ କଥା ନ ହୋଇ ରହିପାରନ୍ତି ନାହିଁ, ନକାରାତ୍ମକ କଥା ଗୁଡ଼ିକୁ ଶୁଣିବା ଓ ଅଯଥା ଗପସପ ପରିତ୍ୟାଗ କରିପାରନ୍ତି ନାହିଁ। ତେବେ ଏହି ଲେଣ୍ଟ ସମୟରେ ଅନେକ ଲୋକମାନେ ଏହି ସମସ୍ତ କାର୍ଯ୍ୟ ମଧ୍ୟରୁ କୌଣସି ଗୋଟିଏ କାର୍ଯ୍ୟ ମଧ୍ୟ ନ କରିବାକୁ ମନସ୍ଥ କରନ୍ତି। ପରମେଶ୍ୱରଙ୍କ ଅନୁଗ୍ରହରେ ସେମାନେ ପରିବର୍ତ୍ତନ ହୋଇଯାନ୍ତି। Of course, fasting always help not only our inner life but also fasting from foods help our health, which is important for us to serve God and live for the Lord. ଉପବାସ କେବଳ ଆମ ଆତ୍ମିକ ଜୀବନର ସାହାଯ୍ୟକାରୀ ତାହା ନୁହେଁ, କିନ୍ତୁ ଖାଦ୍ୟ ପଦାର୍ଥର ଉପବାସ ଆମ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଲାଭଦାୟକ, ଯାହା ଆମ ପାଇଁ ପରମେଶ୍ୱରଙ୍କ ସେବା କରିବାକୁ ଓ ପରମେଶ୍ୱରଙ୍କ ନିମନ୍ତେ ବଞ୍ଚିବା ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। As your Metropolitan, your shepherd, I invite you, my children, to follow me throughout this Lenten journey, and we will be happy as the people of God, and it will reward much for our life. ଆପଣଙ୍କ ମେଟ୍ରୋପଲିଟାନ, ଆପଣଙ୍କ ମେଷପାଳକ ଭାବରେ ମୁଁ ଆପଣଙ୍କୁ ମୋର ସନ୍ତାନମାନଙ୍କୁ ଏହି ସମ୍ପୂର୍ଣ୍ଣ ଲେଣ୍ଟ ଯାତ୍ରାରେ ମୋର ଅନୁସରଣ କରିବା ପାଇଁ ନିମନ୍ତ୍ରଣ କରେ। ପ୍ରଭୁଙ୍କ ଲୋକ ଭାବରେ ଆମେ ଆନନ୍ଦିତ ହେବା ଏବଂ ଏହା ଆପଣଙ୍କ ଜୀବନରେ ପ୍ରତିଫଳ ଆଣିବ। I am personally so excited and looking forward to this year's Lenten season. ମୁଁ ବ୍ୟକ୍ତିଗତ ଭାବରେ ଉତ୍ସାହିତ ଅଟେ ଏବଂ ଏହି ବର୍ଷର ଲେଣ୍ଟ ସମୟର ଅପେକ୍ଷା କରୁଅଛି। We are following the Lord Jesus Christ, his 40 days of journey, finally to the cross and resurrection. ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ 40 ଦିନର ଯାତ୍ରାର ଅନୁସରଣ କରୁଅଛୁ, ପରିଶେଷରେ କ୍ରୁଶର ପୁନରୁତ୍ଥାନ ଆଡ଼କୁ। So I say to you, follow me as I follow the Lord. ସେଥିପାଇଁ ମୁଁ ଆପଣମାନଙ୍କୁ କହୁଅଛି, ଯେପରି ମୁଁ ପରମେଶ୍ୱରଙ୍କର ଅନୁସରଣ କରୁଅଛି ସେହିପରି ମୋର ଅନୁସରଣ କରନ୍ତୁ। You see on my headgear the cross which is Christ that I follow. ଆପଣ ମୋ ମସ୍ତକର ଟୋପିରେ କ୍ରୁଶକୁ ଦେଖୁଛନ୍ତି, ଯିଏ ଖ୍ରୀଷ୍ଟ ଅଟନ୍ତି ଏବଂ ମୁଁ ଯାହାଙ୍କର ଅନୁସରଣ କରେ। But if you look on the back of my hat, କିନ୍ତୁ ଯଦି ଆପଣ ମୋର ଟୋପିର ପଛ ଆଡ଼କୁ ଦେଖିବେ, you will find a shepherd leading the sheep. ତେବେ ଆପଣ ମେଷମାନଙ୍କର ନେତୃତ୍ୱ ନେଉଥିବା ଜଣେ ମେଷପାଳକଙ୍କୁ ଦେଖିବେ। Well, you can look at it right here. ହଁ, ଆପଣମାନେ ତାହା ଏହିଠାରେ ହିଁ ଦେଖିପାରିବେ। That means I'm following and you are following with me. ଏହାର ଅର୍ଥ ହେଉଛି ମୁଁ ଅନୁସରଣ କରୁଅଛି ଏବଂ ଆପଣ ମଧ୍ୟ ମୋ ସହିତ ଅନୁଗମନ କରୁଅଛନ୍ତି। And remember, the Lord has called us to be his. It is not, oh, I have to do it. No, we get to participate in the Lent. And may the Lord bless you and strengthen you and answer your prayers, especially during this year of Lent. ଆହୁରି ସ୍ମରଣ ରଖୁ ଯେ ପରମେଶ୍ୱର ଆମକୁ ତାହାଙ୍କର କରିବା ପାଇଁ ଆହ୍ୱାନ କରିଅଛନ୍ତି। ଏପରି ନୁହେଁ ଯେ ଏହା ମୋତେ କରିବାକୁ ପଡ଼ିବ, ନୁହେଁ, ଆମକୁ ଲେଣ୍ଟରେ ଭାଗ ନେବାର ସୁଯୋଗ ମିଳୁଅଛି। ପରମେଶ୍ୱର ଆମକୁ ଆଶୀର୍ବାଦ କରନ୍ତୁ ଏବଂ ବଳିଷ୍ଠ କରନ୍ତୁ। ବିଶେଷ ଭାବରେ ଏହି ଲେଣ୍ଟ ସମୟରେ ଆପଣଙ୍କ ପ୍ରାର୍ଥନାର ଉତ୍ତର ଦିଅନ୍ତୁ। May the Lord's blessing be with you, the Father, Son and the Holy Spirit. ପିତା, ପୁତ୍ର ଓ ପବିତ୍ର ଆତ୍ମା ପରମେଶ୍ୱରଙ୍କ ଆଶୀର୍ବାଦ ସଦାସର୍ବଦା ଆପଣଙ୍କ ଉପରେ ବର୍ତ୍ତୁ। Amen. ଆମେନ୍।